ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସ୍ରେ ମୁଁ ଏଇ ସବଜେକ୍ଟ ପାଖରେ ପ୍ରେଜେଣ୍ଟ ଟେନ୍ସରେ କ'ଣ ବସିବ, ପାଷ୍ଟ ଟେନ୍ସରେ କ'ଣ ବସିବ ଆଉ ଫ୍ୟୁଚର୍ ଟେନ୍ସରେ କ'ଣ ବସିବ। ତୁମେମାନେ କନଫ୍ୟୁଜ୍ ହେଇଯାଉଥିବ। ତାହେଲେ I ସବଜେକ୍ଟରେ I ପାଖରେ ଆମ୍ ବସିବ, I ପାଖରେ ୱାଜ୍ ବସୁଛି, I ପାଖରେ will ବି ବସୁଛି। କାହିଁକି ୱାଜ୍ ବସିଲା, କାହିଁକି ଆମ୍ ବସୁଛି, କାହିଁକି will ବି ବସୁଛି, ତୁମେ କନଫ୍ୟୁଜ୍ ହେଇଯାଉଥିବ। ତାହେଲେ ଆମେ ଦେଖିବା କ'ଣ ପାଇଁ I ପାଖରେ ଆମ୍ ବସିବ, କ'ଣ ପାଇଁ ୱାଜ୍ ବସିବ, କ'ଣ ପାଇଁ will ବି ବସିବ। ଦେଖ, ଯେତେବେଳେ ଗୋଟେ ସେଣ୍ଟେନ୍ସକୁ ଆମେ ଦେଖିବା, ଗୋଟେ ସେଣ୍ଟେନ୍ସ ଆମେ ଯେତେବେଳେ ପଢ଼ିବା, ପଢ଼ିଲା ପାଖେ ଦେଖିବ, "I am a boy" ଅଛି। "I am a boy." ତାହେଲେ ଏଠି ଆମ୍ କାହିଁ ବସିଲା, ୱାଜ୍ କାହିଁ ବସିଲାନି? ବୁଝିହେଲା? ସେଇଟା ଆମେ ସେଇ ଡାଉଟ୍ ଆଜି କ୍ଲିଅର୍ ହେବା। ତା ପୂର୍ବରୁ ଯଦି ପିଲାମାନେ ତୁମକୁ ମୋର ଏଇ ଚ୍ୟାନେଲ୍ଟି, ମୋର ଏଇ ଭିଡ଼ିଓ ଗୁଡ଼ିକ ତୁମକୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ମୋତେ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିବ। ପ୍ଲିଜ୍ ଯିଏ ଯିଏ ମୋ ଭିଡ଼ିଓକୁ ଦେଖୁଛ, ଗୋଟେ ଗୋଟେ ଲାଇକ୍ କର ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଚାଲ ଦେଖିବା। ମନେ ରଖ, ଗୋଟେ ସେଣ୍ଟେନ୍ସ ଯଦି ପ୍ରେଜେଣ୍ଟ ଟେନ୍ସରେ ଥିବ, ସେଣ୍ଟେନ୍ସଟା ଯଦି ପ୍ରେଜେଣ୍ଟ ଟେନ୍ସରେ ଥିବ, ତାହେଲେ I ପାଖରେ ଆମ୍ ବସିବ। ମୁଁ ଯେମିତି ନୋଟ୍ କରିଛି ଖାତାରେ, ସବୁ ସେମିତି ନୋଟ୍ କର। ନୋଟ୍ କରି ଲେଖ। ଖାଲି ଭିଡ଼ିଓକୁ ଦେଖିକି ଚାଲ ମନ, ହଁ ଦେଖିଦେଲି, ମନେ ରହିବ, ନାଇଁ, ଜମା ନୁହେଁ। ନୋଟ୍ କର ସମସ୍ତେ, ସମସ୍ତେ ନୋଟ୍ କର। ଆକୁ 2 ଦିନ, ଗୋଟେ ଦିନ, 2 ଦିନ ରିଭାଇଜ୍ କର। ବାରମ୍ବାର ବାରମ୍ବାର ରିଭାଇଜ୍ କର। ତୁମର ପୁରା କ୍ଲିଅର୍ ଭାବେ ମନେ ରହିଯିବ, ଯାହାଫଳରେ କି ତୁମକୁ ସେଣ୍ଟେନ୍ସ କହିବାରେ, କରିବାରେ, ଇଂଲିଶ ଭାବୁଛ ଡର ମାଡ଼ୁଛି, କିଛି ବି ଡର ଲାଗିବନି। ଇଂଲିଶ ସବୁଠୁ ସହଜ। ଖାଲି ବାସ୍ ତୁମର ଫଣ୍ଡାମେଣ୍ଟାଲ୍ କ୍ଲିଅର୍ ହେବା ଦରକାର। ସବୁଠାରୁ ସହଜ ଇଂଲିଶ। ତୁମ ଫଣ୍ଡାମେଣ୍ଟାଲ୍ କ୍ଲିଅର୍ ହେଇଗଲେ ତୁମେ ନିଜେ ବି ଭାବିବ, ଇଂଲିଶଟାରେ ମାର୍କ ଆଣିବା ବହୁତ ସହଜ। ନୋଟ୍ କରିନିଅ। ପ୍ରଥମେ ଉପରେ ପ୍ରେଜେଣ୍ଟ ଟେନ୍ସ, ତାପରେ ପାଷ୍ଟ, ତାପରେ ଫ୍ୟୁଚର୍ ଲେଖ। ଦେଖ, I ପାଖେ ପ୍ରେଜେଣ୍ଟ ଟେନ୍ସରେ ଆମ୍ ବସିବ। ଯଦି ଗୋଟେ ପାଷ୍ଟ ଟେନ୍ସ ଥିବ, ଯଦି ସେ I ପାଖେ ୱାଜ୍ ବସିଛି, ତାହେଲେ ଆମେ ଜାଣିବା ଏ ସେଣ୍ଟେନ୍ସଟା ପାଷ୍ଟ ଟେନ୍ସରେ ଅଛି। ବୁଝିହେଲା? ବୁଝିପାରିଲ ପିଲାମାନେ? ଯଦି I ପାଖେ ୱାଜ୍ ଥିବ, ତାହେଲେ ଆମେ ଜାଣିବା ସେଣ୍ଟେନ୍ସଟା ପାଷ୍ଟ ଟେନ୍ସରେ ଅଛି। ଯଦି will ବି ଥିବ, I ପାଖରେ will ବି ଥିବ, ତାହେଲେ ସେଣ୍ଟେନ୍ସଟା କ'ଣ ଅଛି? ଫ୍ୟୁଚର୍ ଟେନ୍ସରେ ଅଛି। ଆଗକୁ ହେବ, ହେଇନି ଏପର୍ଯ୍ୟନ୍ତ, ସେ ଘଟଣାଟା ଆଗକୁ ଘଟିବ କି ଯାହା ବି ହେଉ, ଆଗକୁ ହେବ। ୱାଜ୍ ମାନେ ସରିଯାଇଛି, ଅଲରେଡ଼ି ସେ ଜିନିଷ ହେଇଯାଇଛି, ସେଥିପାଇଁ ପାଷ୍ଟ ସେଟା, ସେଥିପାଇଁ ୱାଜ୍ ଲାଗୁଛି। ତାହେଲେ ମନେ ରଖ, I ପାଖେ ପ୍ରେଜେଣ୍ଟରେ ଆମ୍ ବସିବ, ପାଷ୍ଟରେ ୱାଜ୍ ବସିବ, ଫ୍ୟୁଚର୍ରେ will ବି ବସିବ। ବୁଝିହେଲା? ତାପରେ ଦେଖିବା you ପାଖେ କ'ଣ ବସିବ। You ପାଖେ ପ୍ରେଜେଣ୍ଟରେ ଆମର ଆର୍ ବସିବ, ପାଷ୍ଟରେ ୱେୟାର ବସିବ, ଫ୍ୟୁଚର୍ରେ will ବି ବସିବ। ମନେ ରହିଲା? You ପାଖେ ପ୍ରେଜେଣ୍ଟରେ ଆର୍ ବସିବ, ପାଷ୍ଟରେ ୱେୟାର ବସିବ, ଫ୍ୟୁଚର୍ରେ will ବି ବସିବ। ଯଦି ପ୍ରେଜେଣ୍ଟ, ବର୍ତ୍ତମାନ କଥା କୁହାଯାଉଛି, ତାହେଲେ ସେଣ୍ଟେନ୍ସଟା ଆର୍ ଅଛି ମାନେ ସେଣ୍ଟେନ୍ସଟା ପ୍ରେଜେଣ୍ଟରେ ଅଛି, ବର୍ତ୍ତମାନ। ଯଦି ଗୋଟେ ପାଖ ସେଣ୍ଟେନ୍ସରେ you ପାଖେ ୱେୟାର ଥିବ, ତାମାନେ ସେଇଟା ଜିନିଷଟା ହେଇଯାଇଛି, ଅତୀତର ଘଟଣା। ମାନେ ଏବେ ଆଫ୍ଟରନୁନ୍ ଅଛି, ଯଦି ମର୍ଣ୍ଣିଂରେ ବି, ମାନେ ତୁମର ବର୍ତ୍ତମାନଠୁ ଯେତେ ପଛକୁ ଗୋଟେ ମିନିଟ୍ ହଉ, 2 ମିନିଟ୍ ହଉ, ଗୋଟେ ଦିନ ହଉ, 10 ବର୍ଷ ହଉ, ଯେବେ ହଉ, ସେଇଟା ପାଷ୍ଟ, ଅତୀତରେ ସେଇଟା ହେଇଯାଇଛି। ସେଥିପାଇଁ ଯଦି ପାଷ୍ଟ ଟେନ୍ସରେ ଥିବ, ୱେୟାର ବସିବ। ପାଷ୍ଟ ମନେ ରଖ, you ପାଖେ ୱେୟାର ପାଷ୍ଟ ଟେନ୍ସରେ ବସିଥାଏ। ତାପରେ will ବି ମାନେ ଫ୍ୟୁଚର୍, ଆଗକୁ ହେବ। Will ବି ସବୁ ମନେ ରଖ, ଏଇ ସବଜେକ୍ଟ, ଯେତେ ଏଇ ସବଜେକ୍ଟ ଅଛି, ସବୁର ଫ୍ୟୁଚର୍ ଟେନ୍ସରେ will ବି ଲାଗିବ। Will ବି ଅଛି ମାନେ ଏଇଟା ଆମର ଫ୍ୟୁଚର୍, ଆଗକୁ ଘଟିବ। ଏପର୍ଯ୍ୟନ୍ତ କିଛି ହେଇନି, ସେଇଟା ଆଗକୁ ହେବ। ତାପରେ ମନେ ରହିଲା, you ପାଖେ ପ୍ରେଜେଣ୍ଟରେ ଆର୍ ବସିବ, ପାଷ୍ଟରେ ୱେର୍ ବସିବ, ଫ୍ୟୁଚର୍ରେ will ବି ବସିବ। ଦେ ପାଖେ ପ୍ରେଜେଣ୍ଟରେ ଆର୍ ବସିବ। ଯଦି ଦେ ପାଖେ ଆର୍ ଅଛି, ତାହେଲେ ସେଇଟା ପ୍ରେଜେଣ୍ଟ ଟେନ୍ସ। ଯଦି ଦେ ପାଖେ ଓୟାର ଅଛି, ସେଇଟା ପାଷ୍ଟ ଟେନ୍ସ। Will be ଅଛି, ସେଇଟା ଫ୍ୟୁଚର୍ ଟେନ୍ସ। ଜାଣିଗଲ? We ପାଖେ ଆର୍ ଅଛି ମାନେ ସେଇଟା ପ୍ରେଜେଣ୍ଟ ଟେନ୍ସ। ଓୟାର ଅଛି ମାନେ ସେଇଟା ପାଷ୍ଟ ଟେନ୍ସ। Will be ଅଛି ମାନେ ସେଇଟା ଫ୍ୟୁଚର୍ ଟେନ୍ସ। ବୁଝିହେଲା? ହି ପାଖେ is ଅଛି ମାନେ ତମେ ତ ଜାଣିଛ, ହି, ସି ପାଖେ is ଲାଗିବ। We, De, you ପାଖେ ଆର୍ ଲାଗିବ। କାରଣ ଜାଣିଛ ସମସ୍ତେ। ଏଇଟା ନେକ୍ସଟ ଭିଡ଼ିଓକୁ ମୁଁ ଏଇ ଜିନିଷଟା କ୍ଲିଅର୍ କରାଉଛି। ଏଇଟା ଆଉ ଗୋଟେ ଭିଡ଼ିଓରେ ଯଦି ତୁମେ କମେଣ୍ଟରେ କହିବ, ଏଇଟା ନେକ୍ସଟ ଭିଡ଼ିଓକୁ ଆଣିବି। ହି ପାଖେ is ବସିବ। ପ୍ରେଜେଣ୍ଟ ଟେନ୍ସରେ is ବସିବ, ପାଷ୍ଟ ଟେନ୍ସରେ ୱାଜ୍ ବସିବ, ଫ୍ୟୁଚରରେ will ବି ବସିବ। ମନେ ରହିଲା? ଯଦି "He is a boy", ହି ପାଖେ is ଅଛି ମାନେ ସେଇଟା ପ୍ରେଜେଣ୍ଟ ଟେନ୍ସ। ହି ପାଖେ ୱାଜ୍ ଅଛି ମାନେ ସେଇଟା ପାଷ୍ଟ ଟେନ୍ସ। ହି ପାଖେ will ବି ଅଛି ମାନେ ସେଇଟା ଫ୍ୟୁଚର୍ ଟେନ୍ସ। ସି ପାଖେ is ଅଛି ମାନେ ପ୍ରେଜେଣ୍ଟ ଟେନ୍ସ, ୱାଜ୍ ଅଛି ମାନେ ପାଷ୍ଟ ଟେନ୍ସ, will be ଅଛି ମାନେ ଫ୍ୟୁଚର୍ ଟେନ୍ସ। ଇଟ୍ ପାଖେ is ଅଛି ମାନେ ପ୍ରେଜେଣ୍ଟ ଟେନ୍ସ, ୱାଜ୍ ଅଛି ମାନେ ପାଷ୍ଟ ଟେନ୍ସ, will be ଅଛି ମାନେ ଫ୍ୟୁଚର୍ ଟେନ୍ସ। ବୁଝିପାରିଲ ପିଲାମାନେ? କ୍ଲିଅର୍? କ୍ଲିଅର୍ ସବୁ ତ? ୟାକୁ ନୋଟ୍ କରିନିଅ। ନୋଟ୍ କରିକି ରିଭିଜନ୍ କର। ପୁଣି ଥରେ ମୁଁ ଆଉ ଥରେ କହିଦେଉଛି, ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓକୁ, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କର। ମୁଁ ସବୁ ସବଜେକ୍ଟର କ୍ଲାସ୍ ଆଣିବି, ସବୁ ସବଜେକ୍ଟ ପଢ଼େଇବି। ଯେଉଁମାନଙ୍କର ଯେଉଁ ଜିନିଷ ଡାଉଟ୍ ବି ଅଛି, ଯେଉଁ ପିଲାମାନେ ଯେଉଁ କୋଶ୍ଚିନ୍ ଜାଣିବାକୁ ଚାହୁଁଛ କି ଯେଉଁ ଚାପ୍ଟର, ଓଡ଼ିଆ ହେଉ, ଇଂଲିଶ ହେଉ, ମ୍ୟାଥ୍ ହେଉ, ଯେଉଁ ଚାପ୍ଟର ବୁଝିବାକୁ ଚାହୁଁଛ, ଯଦି କମେଣ୍ଟରେ ମୋତେ କହିବ, ମୁଁ ସେଇ ଚାପ୍ଟରକୁ କଭର୍ ଅପ୍ କରିବା ପାଇଁ ଚେଷ୍ଟା କରିବି ମୋ ଭିଡ଼ିଓ ମାଧ୍ୟମରେ।